ତ ସରକାରଙ୍କ ତରଫରୁ ଆସିଲା ଗୋଟେ ବହୁତ ବଡ଼ ଘୋଷଣା ସ୍କୁଲ ପିଲାମାନଙ୍କ ପାଇଁ। ତ ତୁମ ମନେକର ଆଜି ଗୋଟେ ସ୍କୁଲ ଛୁଟି ଦିଆଯିବ, ତ କେଉଁ ଦିନ ପାଇଁ ଦିଆଯିବ, କେତେ ଦିନ ପାଇଁ ଦିଆଯିବ, କେବେ ସ୍କୁଲ ଖୋଲିବ, ତ ସମ୍ପୂର୍ଣ୍ଣ ବିବରଣୀ ତୁମକୁ ଭିଡ଼ିଓରେ ମିଳିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ନକରି ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହା ଦ୍ୱାରା ବେଳେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହା ଦୋସ୍ତମାନେ ମଧ୍ୟ ଭିଡ଼ିଓ ଲାଭ ଉଠିପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ବି ସେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ, ତ ସମସ୍ତେ ଜେନ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନର ଆଜିରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ କାକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ ନ କରିଥିବେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ। ତ ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ତୁମେମାନେ ଜାଣିଛ କି ଆଜି ତୁମମାନଙ୍କର ହେଉଛି ଡିସେମ୍ବର 22 ତାରିଖ। ତ ଆଜି ହେଉଛି ତୁମମାନଙ୍କର ସ୍କୁଲରେ ସବୁ ଛୁଟି ଦିଆହେବ। ତ ଛୁଟି ଆମର 23 ତାରିଖରୁ ଆରମ୍ଭ ହୋଇଯିବ, ମାନେ 23ରୁ ତୁମ ଛୁଟି ରହିବ, ଅପ୍ ଟୁ ତୁମର କେତେ ପର୍ଯ୍ୟନ୍ତ ନା ତୁମେ ଜାଣିଥିବ କି ଜାନୁଆରୀ 1 ତାରିଖ ହେଉଛି କ'ଣ ଆମର ନ୍ୟୁ ଇୟର, ତ ନ୍ୟୁ ଇୟର ଛୁଟି ରହେ। ତ ସେଥିପାଇଁ କ'ଣ ଆମର 2 ତାରିଖରେ ବା 23ରୁ 2 ତାରିଖ ତୁମମାନଙ୍କର ଧାନ ଗୋଟେ ଛୁଟି ରହୁଛି। ତ ଏଇ ଛୁଟି ମଧ୍ୟରେ ତୁମେମାନେ ତୁମମାନଙ୍କୁ କାଲି ତୁମମାନଙ୍କୁ ଆଜି ତୁମମାନଙ୍କୁ ସ୍କୁଲରେ ଏଇଟା ଅଫିସିଆଲି ଅପଡ଼େଟ୍ କୁହାଯିବ କି ତୁମର ସ୍କୁଲ ହୋଇଯାଉଛି ଆରମ୍ଭ। ପ୍ରାୟତଃ ପ୍ରଥମ ଦଶମ ଶ୍ରେଣୀମାନଙ୍କ ସମସ୍ତଙ୍କୁ ସ୍କୁଲ ଛୁଟି ରହିବ। ଆଉ ଗୋଟେ କଥା, ଛୁଟିରେ ଟାଇମ୍ ୱେଷ୍ଟ ନକରି ନିଜର ଯେଉଁ ଭାଲ୍ୟୁବୁଲ୍ ଅଛନ୍ତି 9 10 ମାନଙ୍କୁ କହିବ, ନିଜର ଆଗକୁ ବୋର୍ଡ଼ ଏକ୍ଜାମ୍ ଅଛି ସମସ୍ତଙ୍କର, ନିହାତି ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ପିଲାମାନେ ନିହାତି ନିଜର ପାଠପଢ଼ାକୁ ଦିଅନ୍ତି, ଟାଇମ୍କୁ ବହୁତ ୟୁଟିଲାଇଜ୍ କରନ୍ତୁ। ତ ଦେଖା ପିଲାମାନେ ଏହା ଥିଲା ତୁମର ଆଜିର ଅପଡ଼େଟ୍। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଭିଡ଼ିଓକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ରହୁଛି, ନମସ୍କାର।